କରେଣ୍ଟ ଥିବ ଭାଇ ପାଣି ଥିବ କରେଣ୍ଟ ଥିବ ଲାଗିଯିବ ନାଇଁ ନାଇଁ ତାରରେ କରେଣ୍ଟ ଲାଗିଛି ସର୍ଟ ହେଇଯିବ ନା ପାଣିଟା ହାତରେ ବାଜୁଛି ନା ନା ବେ କେବୁଲ ଅଛି କରେଣ୍ଟ ଲାଗିବନି ନାଇଁ ନାଇଁ ଲାଗି ସର୍ଟ ସାର୍ଟ ହେଇଯିବ କ'ଣ ଦରକାର ଇଲେକ୍ଟ୍ରିକ ତାର ଯାଇଛି ନା ଉପର ପାଣି ଦେଉଛନ୍ତି ହେଇପା ତଳେ ଥୁଆ ହେଇଛି ବାଉଁଶ ଦିଟା ଭାଙ୍ଗିଗଲାଣି ଦିଟା ବାଉଁଶ ଭାଙ୍ଗିଗଲାଣି ସେ ଦେଖୁନ କେଡେ ବଡ ଗାଡିରେ ବାଡ ଝଗଡ଼ା କଲେ ଗାଡ଼ି ବାହାର କରୁଥିଲା ନା କ'ଣ ଆରେ ସବୁ ଠିଆ ହେଇଛି ମଝିରେ ହାଉଲା ବେଶୀ ଜୋର ମାରି ମୁଣ୍ଡକୁ ବରାବରି ଟକ୍କର ହଉଛି ରକ୍ତ ବାହାରିଲା ଜାଣିଛ କାର ରକ୍ତ ବାହାରିଲା ଧଳା ସିଂହ ଭାଙ୍ଗି ଯାଇଯିବା ସେ ନଗି ଭାଇ କୋ ନେଇ ଯାଅ ଦେଖୁନ Hey,